Hello students, welcome to my channel Gurang Sir Education Class. Today we are going to discussing about economics. ଅର୍ଥଶାସ୍ତ୍ରର ବହୁତ ଭଲ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। କ'ଣ ସେ ଟପିକ୍ଟି ନା କ୍ଲାସିଫିକେସନ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍, ଅଭାବର ଶ୍ରେଣୀ ବିଭାଗ ବା ଅଭାବ କେତେ ପ୍ରକାର ଏବଂ ସେଗୁଡ଼ିକ କ'ଣ କ'ଣ। ଓକେ, ସୋ ଆମେ ପ୍ରଥମେ ଜାଣିବା ଯେ ଅଭାବକୁ କାହିଁକି ଶ୍ରେଣୀ ବିଭାଗ କରାଯାଇଛି। ଓକେ, ଆମେ ଟିକେ ଡିସ୍କସନ୍ କରିଦେବା କାହିଁକି ଅଭାବକୁ ଶ୍ରେଣୀ ବିଭାଗ କରାଯାଇଛି। ତ ମଣିଷର ଅଭାବ ହେଉଛି ସୀମାହୀନ। ଏହା ମାନବର ପ୍ରଗତିର ତାଳେ ତାଳେ ପରିବର୍ଦ୍ଧିତ ହୋଇଛି, ପରିମାର୍ଜିତ ହୋଇଛି ଏବଂ ପରିବର୍ତ୍ତିତ ମଧ୍ୟ ହୋଇ ଚାଲିଛି। ଯେଭଳି ଭାବରେ ସମାଜ ପରିବର୍ତ୍ତିତ ହୋଇଛି, ସେଭଳି ଭାବରେ ମଣିଷର ମଧ୍ୟ ଅଭାବ ପରିବର୍ତ୍ତନ ହୋଇଛି। ତେଣୁ ସାମୂହିକ ଭାବେ ମଣିଷ ଅଭାବର ସୀମାଙ୍କନ କରିବା ସମ୍ଭବ ନୁହେଁ। ଓକେ, ତ ଏହିସବୁ ଅଭାବକୁ ପରିତୃପ୍ତ କରିବା ପାଇଁ, ପୂରଣ କରିବା ପାଇଁ ଆମ ପାଖରେ ସମ୍ବଳ ହେଉଛି ସୀମିତ। କାହିଁକି ନା ଅଭାବ ଅସୀମ, ଆମ ପାଖରେ ଥିବା ସମ୍ବଳ ହେଉଛି ସୀମିତ। ତେଣୁ ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ଅଭାବକୁ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବ ଠାରୁ ପୃଥକ କରିବାକୁ ପଡ଼ିବ। ଆମ ପାଇଁ ଯେଉଁଟା ନିତ୍ୟାନ୍ତ ଆବଶ୍ୟକ, ଯେଉଁଗୁଡ଼ିକ ଜରୁରୀ, ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ସେହି ଅଭାବ ଗୁଡ଼ିକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା ସବୁବେଳେ। ତେଣୁ ସେମାନଙ୍କର ଆପେକ୍ଷିକ ଗୁରୁତ୍ୱ ଅନୁଯାୟୀ, ଅଭାବ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ ଅନୁଯାୟୀ ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଥାଏ। ଓକେ, ତ ଏହି ଭାବରେ ଅଭାବକୁ ସାଧାରଣତଃ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା ଅତ୍ୟାବଶ୍ୟକୀୟ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଏବଂ ବିଳାସ ଦ୍ରବ୍ୟ। ଓକେ, ତ ଏବେ ଆମେ କ'ଣ ପଢ଼ିବା ନା ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ। ଓକେ, ତ ଅତ୍ୟାବଶ୍ୟକ ମିନ୍ସ ଅତି ଆବଶ୍ୟକ, ଯେଉଁଗୁଡ଼ିକ ଆମ ପାଇଁ ନିତ୍ୟାନ୍ତ ଜରୁରୀ। ଯେଉଁ ଦ୍ରବ୍ୟ ଗୁଡ଼ିକ ମଣିଷର ମୌଳିକ ଅଭାବ ପୂରଣ ପାଇଁ ନିତ୍ୟାନ୍ତ ଆବଶ୍ୟକ, ତାହାକୁ ଅତ୍ୟାବଶ୍ୟକ ଦ୍ରବ୍ୟ କୁହାଯାଏ। ଜଣେ ମଣିଷ ପାଇଁ ନିତ୍ୟାନ୍ତ ଆବଶ୍ୟକ ଯେଉଁଗୁଡ଼ିକ, ଯେଉଁ ଦ୍ରବ୍ୟ ଗୁଡ଼ିକ, ତାକୁ ହିଁ କ'ଣ କୁହନ୍ତି? ଅତ୍ୟାବଶ୍ୟକ ଦ୍ରବ୍ୟ। ଓକେ, ଅତ୍ୟାବଶ୍ୟକ ଦ୍ରବ୍ୟକୁ ପୁଣି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ ନା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ। ଓକେ, ସୋ ଆଜି ପାଇଁ ଏତିକି। ଏବଂ ଅନ୍ୟ ଦୁଇ ଗୋଟି ଯେଉଁ ଦ୍ରବ୍ୟ ରହିଲା, କ'ଣ କ'ଣ ନା ଆରାମଦାୟକ ଦ୍ରବ୍ୟ ଏବଂ ବିଳାସ ଦ୍ରବ୍ୟ, ସେଇ ଦୁଇ ଗୋଟିକୁ ଆମେ ନେକ୍ସଟ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଓକେ, ଧନ୍ୟବାଦ।